ନାବାଳକକୁ କୁକୁର କାମୁଡ଼ିବା ଘଟଣାରେ ବର୍ତ୍ତମାନ କୁକୁରକୁ ସ୍ଥାନାନ୍ତରିତ କରାଯିବ ଏବଂ ଯିଏ ରହିଥିଲେ ଯେଉଁ କୁକୁରର ମାଲିକ ଯିଏ ରହିଥିଲେ ତାଙ୍କର ଭାଇ ବର୍ତ୍ତମାନ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ କୁକୁରକୁ ସ୍ଥାନାନ୍ତରିତ କରାଯିବ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଆନିମଲ୍ ଲଭର କୁହାଯାଉଥିବା ଆନିମଲ୍ ଲଭର ଏବଂ କଲୋନୀ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଯୁକ୍ତିତର୍କ ପାଟିତୁଣ୍ଡ ଚାଲିଛି, କାରଣ ଆନିମଲ୍ ଲଭର ମାନେ ଏଠି ଆସିକି କୁକୁରଟିକୁ ରଖିବା ପାଇଁ ଯୁକ୍ତି ବାଡ଼ୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ଯେଉଁ ରହିଛନ୍ତି ଯାହାଙ୍କର ଯେଉଁ ରହିଛନ୍ତି ଅର୍ଜୁନଙ୍କର ମାତା ପିତା ଏବଂ କଲୋନୀ ଲୋକ ତାଙ୍କୁ ବିରୋଧ କରୁଛନ୍ତି, କାରଣ ସେ କୁକୁରଟି ବାରମ୍ବାର ତାଙ୍କୁ କଲୋନୀରେ ଆକ୍ରମଣ କରୁଛି ଏବଂ ଆକ୍ରମଣରେ ତାଙ୍କର ପୁତ୍ର ଯେଉଁ ରହିଛି ପୁଅ ରହିଛି ଅର୍ଜୁନ ସେ ଗୁରୁତର ଆହତ ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଏତେ ସବୁ ଆହତ ହେଲା ପରେ କଥା ଥାନାକୁ ଗଲା ପରେ ଏ ସୋସିଆଲ ଆକ୍ଟିଭିଷ୍ଟ ଯେଉଁ ଆସିଛନ୍ତି ଯେଉଁ ଆନିମଲ୍ ଲଭର ମାନେ ଆସିଛନ୍ତି ସେମାନେ କୁକୁରଟିକୁ ରଖିବାକୁ କହୁଛନ୍ତି। ତ ମ୍ୟାଡ଼ାମ କ'ଣ କହିବେ, ମ୍ୟାଡ଼ାମ ମ୍ୟାଡ଼ାମ କ'ଣ କହିବେ, ଆପଣ କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି? ସେଇ ଯେଉଁ ଲୋକ ଜଣକ ସେଠି ଛିଡ଼ା ହୋଇଛନ୍ତି, ଆଜ୍ଞା ଆମେ ଆସିଥିଲୁ କୁକୁର ପାଇଁ ଯଦି ଆସିଛୁ, ଏଠି କଲୋନୀ ଲୋକମାନେ ଆସିକି ଆମ ସାଙ୍ଗରେ ମିସ୍ବିହେଭ୍ କରୁଛନ୍ତି। ଯିଏ ଅଛି ଭିକ୍ଟିମ୍ ଯାହାକୁ କୁକୁର କାମୁଡ଼ିଛି ଯେଉଁ ଛୁଆଟିକୁ, ତାର ମାମୁଁ ହେବେ ଯିଏ, ସେ ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଛନ୍ତି। ତ ମୁଁ ଏଇ ଜିନିଷକୁ ନେଇକି ଯେତେବେଳେ ତାଙ୍କୁ କହୁଛି କି ମୁଁ ତାଙ୍କ ନାଁ ପଚାରୁଛି ସେ କିଏ, ଯଦି ମୋତେ ଗାଳି ଗୁଲଜ ପବ୍ଲିକଲି କରାହେଉଛି ଆଇ କ୍ୟାନ୍ ଟେକ୍ ଦ ଆକ୍ସନ୍ ଆବାଉଟ୍ ଇଟ୍, ଆଇ କ୍ୟାନ୍ ଗୋ ଟୁ ଦ ପୋଲିସ। ସେ ତାଙ୍କ ନାଁ କହୁନାହାନ୍ତି, ଏବେ ସେମାନେ ଆହୁରି ଓଲଟା ଆମକୁ ଚାର୍ଜ କରୁଛନ୍ତି। ମ୍ୟାଡ଼ାମ ସବୁଠାରୁ ବଡ଼ କଥା ହେଉଛି ଯେ କୁକୁର କାମୁଡ଼ିଛି, ତାଙ୍କ ଛୁଆକୁ କୁକୁର କାମୁଡ଼ିଛି, କୁକୁର କାମୁଡ଼ାରେ ତାଙ୍କ ଛୁଆ ଗୁରୁତର ହୋଇଛନ୍ତି, ସେମାନେ ଏ ନେଇକି କହୁଛନ୍ତି କି କୁକୁର ଏଇଠି ରହିବେନି। ମ୍ୟାଡ଼ାମ ସିଏ କହୁଛନ୍ତି କି କୁକୁର ଏଇଠି ରହିପାରିବନି, କିନ୍ତୁ ଆପଣ ଯୁକ୍ତି ବାଡ଼ୁଛନ୍ତି ଯେ କୁକୁର ଏଇଠି ରହିବ। ସେଟା ସିଏ ଯେତେବେଳେ ମୁଁ ଆସିଥିଲି ମୁଁ ତାଙ୍କୁ ଡାକିନଥିଲି, ଆମେ ଆମର ଭିତରେ ବସିଥିଲୁ, ସେମାନେ ଆସିକି ଆମ ଉପରେ ଚାର୍ଜ କଲେ। ସେମାନେ ଜାଣିନାହାନ୍ତି ଆମେ କିଏ, ଆମେ କ'ଣ ପାଇଁ ଆସିଛୁ, ଆମେ କ'ଣ କହିବାକୁ ଚାହୁଁଛୁ, ସେ କିଛି ଜାଣିନାହାନ୍ତି। ସେ କିନ୍ତୁ ମୋତେ ଅଭଦ୍ର ଭାଷାରେ ଏଇଠୁ ଯିବାକୁ କହିଲେ, ଯେଉଁଟାକି ମୁଁ କ୍ୟାମେରାରେ ଏବେ କହିବାକୁ ଚାହୁଁନି, ଯଦି କହିବି ମୁଁ ପରେ ଭିଡ଼ିଓ ଅଛି ଆଇ କ୍ୟାନ୍ ପ୍ରଡ୍ୟୁସ୍ ଇଟ୍ ନାଓ। ଯଦି ସେ ମୋ ସାଙ୍ଗରେ କରିଛନ୍ତି ଦେନ୍ ହି ଶୁଡ୍ ବି ମ୍ୟାନ୍ ଏନଫ୍ ଟୁ ଟେଲ୍ ମି ହିଜ୍ ନେମ୍ ସୋ ଦ୍ୟାଟ୍ ଆଇ କ୍ୟାନ୍ ଟେକ୍ ଆକ୍ସନ୍ ଏଗେନ୍ଷ୍ଟ ହିମ୍। କାହିଁକି ନା ସେ ଯଦି ସେଠି ସମସ୍ତଙ୍କ ଆଗରେ କହିପାରୁଛନ୍ତି, ଏବେ ପୋଲିସ କେସ୍ କଲାବେଳକୁ କାହିଁ ଚୁପ୍ ରହିଯାଉଛନ୍ତି। ତ ମ୍ୟାଡ଼ାମ ଆପଣ ତାଙ୍କର ଭାଇ ଯିଏ ପରିବାର ଲୋକଙ୍କର ନାହିଁ, ତାଙ୍କର ଭାଇଙ୍କୁ ପ୍ରେସର ପଡ଼ିଛି, ସେ ନେଇକି ଯାଉଛନ୍ତି। ଏବେ ଆମେ ଯାହା ଆକ୍ସନ୍ ନେବୁ ଆମେ ପୋଲିସ ପାଖରେ ଯାଇକି କହିବୁ, କାହିଁକି ନା ତାଙ୍କ ଭାଇ କୁକୁରର ଓନର ନୁହନ୍ତି, ସେ ଜବରଦସ୍ତି ଏଠୁ ନେଇକି ଯାଇଛନ୍ତି। ତ ଏବେ ଆମେ ଯାହା, ମ୍ୟାଡ଼ାମ ଆପଣ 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 ପୋଲିସକୁ ବିରୋଧ କରୁଥିଲେ, ପୋଲିସକୁ ଭିତରେ ଭର୍ତ୍ତି, ପୋଲିସ କୁକୁରକୁ ନେଲା ବେଳେ ଆପଣ ତାକୁ ବିରୋଧ କରିବେ ବୋଲି କହୁଥିଲେ, ବର୍ତ୍ତମାନ ତାଙ୍କ ଭାଇ ଆସିକି ନେଉଛନ୍ତି, ଆପଣ ଏବେ ବିରୋଧ କରିବେନି? ଅଭିୟସ୍ଲି ମୁଁ କରୁଛି ବିରୋଧ। ଆଜ୍ଞା ନାଇଁ ଶୁଣନ୍ତୁ, କୁକୁର ତାଙ୍କର ବୋଲି ଜଣେ କୁକୁରକୁ ଯାହା ପାରିଲେ ତାହା କରିପାରିବନି। ଯେମିତି ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି, ଯେମିତି ହ୍ୟୁମାନ ରାଇଟ୍ସ ପାଇଁ ଆମେ କାମ କରୁ, ଯେମିତି ଆମେ କହିବା ବୋହୁ ଆମର ଆମେ ତାକୁ ଜଳେଇ ଦେବୁ, ହେବନି ନା, ସେମିତି କୁକୁର ଆମର ଆମେ ତା ସାଙ୍ଗରେ କିଛି ବି କରିପାରିବୁ। ମ୍ୟାଡ଼ାମ ସେ କୁକୁରଟା ସମସ୍ତଙ୍କୁ ସବୁବେଳେ ସମସ୍ତଙ୍କୁ ଆକ୍ରମଣ କରୁଥିଲା, ଏମିତିକି ଗୋଟେ ପ୍ରୁଫ୍ ଅଛି ଗୁରୁତର କରିଛି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି? ସେମାନେ ତ ବହୁତ ଆଜ୍ଞା କହିବେ, ସେମାନେ ତ ବହୁତ କହିବେ ଆଜ୍ଞା। ହଁ ଠିକ୍ ଅଛି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି ଆମେ ଜାଣୁ, ସେ କ'ଣ କରିବାକୁ ଚାହୁଁଛନ୍ତି, କିନ୍ତୁ କୁକୁର ଆଜ୍ଞା ନିହାତି ଭାବରେ ବିରୋଧ କରୁଛୁ, ଆମେ ତ ବିରୋଧ କରିବାକୁ ଅଛୁ, କାହିଁକି ନା କୁକୁର କାହିଁକି ନା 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 ସେମାନେ ତାଙ୍କ ଫ୍ୟାମିଲି ନୁହନ୍ତି, ତାଙ୍କ ଓନର ଯିଏ ସେ ଦେବାକୁ ଚାହୁଁନାହାନ୍ତି, ତାଙ୍କ ଭାଇ ଜବରଦସ୍ତି ଆସିକି ନେଇକି ଯାଉଛନ୍ତି, ତାଙ୍କ ଓନର ଦେବାକୁ ଚାହୁଁନାହାନ୍ତି। ଓନର କ'ଣ ଅଭିଯୋଗ କରୁଛନ୍ତି ପୋଲିସରେ ଜଣାଉନାହାନ୍ତି, ଯଦି ଦେବାକୁ ଚାହୁଁନାହାନ୍ତି? ହଁ ସେଟା କ'ଣ କରାଯିବ, ସେଟା କ'ଣ କରାଯିବ ଆମେ ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ କ'ଣ କରିବାକୁ ଯାଉଛୁ। ଏବେ ମୋ ପାଖରେ ଆଉ କିଛି ଇନଫର୍ମେସନ୍ ନାହିଁ, ଏବେ ଆମେ ଜାଣିଲୁ। ଶୁଣନ୍ତୁ, ଆପଣ ଯେମିତି ଜାଣିଲେ କି କୁକୁର ଏବେ ସେ ନେବାକୁ ଆସିଛନ୍ତି, ଆମେ ବି ଏବେ ହିଁ ଜାଣିଲୁ, ତ ଆମେ ତାଙ୍କ ସାଙ୍ଗରେ ଆପଣ ଆମକୁ ପ୍ଲିଜ୍ କାଇଣ୍ଡଲି କଥା ହେବାକୁ ଦିଅନ୍ତୁ। ହଁ ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ବର୍ତ୍ତମାନ ଯାହା କୁକୁରକୁ ନେବା ପାଇଁ ପରିବାର ଲୋକଙ୍କୁ ଆନିମଲ୍ ଲଭର ଯେଉଁ ରହିଛନ୍ତି ସେ ବିରୋଧ କରିବେ, ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ଅର୍ଜୁନଙ୍କର ଯିଏ ଅର୍ଜୁନଙ୍କ ଫ୍ୟାମିଲି ଲୋକ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ସାର୍, କୁକୁରକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ତାଙ୍କ ଫ୍ୟାମିଲି ଲୋକ ଆସିଛନ୍ତି ସ୍ଥାନାନ୍ତରିତ କରିବାକୁ କହୁଛନ୍ତି, ଆପଣ କେତେ ଦୂର ଖୁସି? ଆମେ ଆଜ୍ଞା ବହୁତ ଖୁସି, ଆମକୁ ଗୋଟିଏ ଜିନିଷ ତ ରିକ୍ୱାରମେଣ୍ଟ, ଆମେ ତ ଆଗରୁ ରିକ୍ୱେଷ୍ଟ କରି ଆସିଥିଲୁ, ଯଦି ଏଇଟା ଆଗରୁ ସରିଯାଇଥାନ୍ତା ଏ ମିଡ଼ିଆ କେସ୍ ଆଉ ଏଗୁଡ଼ାକ କିଛି ହେଉନଥାନ୍ତା। ଆମେ ଆଜ୍ଞା ଏଗୁଡ଼ାକ କିଛି ବି ଚାହୁଁନଥିଲୁ, ଆମର ଆମେ ହେଲୁ, ଆପଣ ଆମ ଘର ଦେଖନ୍ତୁ, ଏ ସମସ୍ତଙ୍କୁ ଦେଖନ୍ତୁ, ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଚାକିରି ବେଷ୍ଟ, ଆମର ଘର ଶାନ୍ତି ବେଷ୍ଟ, ଆଜି ଘରେ ଶାନ୍ତି ନାହିଁ, ଛୁଆର ଶାନ୍ତି ନାହିଁ, କିଛି ନାହିଁ। ଯଦି ମୁଁ ଆଜି ମୋ ଛୁଆକୁ କହିବି ନାହିଁ, କିନ୍ତୁ ଯଦି ମୁଁ ଆଜି ମୋ ଛୁଆକୁ କହିବି ଯେ ବାବୁ ସେ କୁକୁର ପଳେଇଲା ନା, ଯେ ତିନି ରାତି ଶୋଇନି କି ଚାରି ରାତି ହେଲାଣି ଶୋଇନି, ଯେତେବେଳେ ଶୋଇଲା ବେଳେ କଷ୍ଟ ହେଉଛି, କହୁଛି ମା ଧରେ, ଆଜି ମେ ବି କହିବ ମାମା ଧରେ କିନ୍ତୁ ଶୋଇପଡ଼ିବ, କାଲି ରାତି ଗୋଟାଏ ଯାକେ ଶୋଇନି ଆଜ୍ଞା। ତ ଯଦି ଶୋଇନି ଗୋଟେ ଛୁଆଟେ ତାହେଲେ ତା'ର ଟ୍ରମାଟା କେତେ ଅଛି ଭାବନ୍ତୁ। ସବୁଠାରୁ ବଡ଼ କଥା ହେଲା, ଗୋଟେ ପକ୍ଷେ ପରିବାର ଲୋକ ଆସିଛନ୍ତି କୁକୁରକୁ ସ୍ଥାନାନ୍ତରିତ କଥା କହୁଛନ୍ତି, କିନ୍ତୁ ଅନ୍ୟ ପକ୍ଷେ ଯେଉଁ ଆନିମଲ୍ ଲଭରବାଲା ଆସିଛନ୍ତି ସେମାନେ ବର୍ତ୍ତମାନ ଆସିକି ଏଠି କହୁଛନ୍ତି କି କୁକୁରକୁ ଆମେ ଯିବାକୁ ଦେବୁନି, ବିରୋଧ କରିବୁ, ପୋଲିସରେ କେସ୍ କରିବୁ, କ'ଣ କହିବେ? ସବୁଠୁ ବଡ଼ କଥା କି
आमे जगन्नाथ पटनायक भाई बद्री पटनायक से आसिकी ए डिसीजनटा नेले आमको बहुत शांति देले किंतु दुखर कथा कि किए एनिमल लवर रु किए पूर्वी पात्र आछंती से कॉलोनी रे समस्त के साथ लड़िकी समस्त को अब्यूज करिकी समस्त को बाजे भाषा कहिकी समस्त को प्रोवोक करिकी जत्ते बेले लोक ता ऊपर रागी गले सेते बेले से वीडियो नेकी ही शी इज जस्ट ट्राइंग टू क्रिएट अटेंशन एंड सीक अटेंशन एंड क्रिएट वायलेंस हियर। निश्चित रूपे आप शुणुते वर्तमान कुकुरटी आसी वर्तमान कुकुर को नापी प्रक्रिया आरंभ हो वर्तमान एवं कुकुर को वर्तमान एठारु निठार कुकुर को निजाई अन्यत्र जगार रखा जहाँकि जो बद्री पट्टनायक जो आसी जो कुकुर जो रही से वर्तमान आसी किंतु सब बड़ कथा है जो एनिमल लवर अच्छा विरोध करुँच कुकुर को यू नि दरकार पड़े से अभोग करेंगे दरकार पड़े से विरोध करेंगे दरकार पड़े सेस करेंगे तबे तबे वर्तमान तबे वर्तमान वर्तमान कुकुर को आस कुकुर वर्तमान आसुचे मु आपन को सीधा सड़क दृश्य देखा कुकुर वर्तमान आसुचे पई खर्च कहले वर्तमान कुकुर आसुचे वर्तमान कुकुर एठा को आसुचे एवं कुकुर एठा को आसला परे कुकुर को एठारु स्थानांतरित करा जिवो मु आपन को सीधा सड़क दृश्य देखा ये हूँ से गाड़ी जो गाड़ी में कुकुर को निया जिवो एवं कुकुर को एठारु अन्यत्र को निया जिवो एवं सेठारे तार ट्रीटमेंट करा जिवो जहाँकि किसी समय पूर्व जो रही थे जो कुकुर ओनर जी रही थे भाई जहाँ प्रतिक्रिया दे कि किसी समय पूर्व प्रतिक्रिया दे कि कुकुर को एठारु स्थानांतरित करा जिवो देखंतु गत 6 तारीख दिन ए घटनाटी घटी जितेबले जो रही तपस्विनी कॉलोनी जो रही कॉलोनी रे एक छोटिया छुआ अर्जुन बोली एक छोटिया छुआ जितेबले साइकिल चलाउतला से समय रे एक कुकुर आक्रमण करिथिला एवं से कुकुर आक्रमण से गुरुतर आहत होइथिला एवं परवर्ती स्थिति रे ए नै जितेबले कुकुर ओनर को ए विषय रे अवगत करा जाइथिला कुकुर ओनर तरफ रु किछि प्रकार कोनोसी प्रकार एक्शन निया जाइनथिला परवर्ती स्थिति रे ए नै इन्फोसिटी थाना रे जणा जाइथिला बीएमसी रे जणा जाइथिला एवं या परे पुलिस ए घटना को गुरुतर सह नैथिला एवं पुलिस वर्तमान आज आसी एठारे पहुँचिथिला तदंत करिथिला एवं आमे समस्त जहाँ प्रतिक्रिया नैथिलु से कुकुरटी केवल अर्जुन को नुह या पूर्व प्रायतः तीन रु चार जन को यह भाव आक्रमण कर लहुलुहाण करते घटना जितेबाला घटला अर्जुन को जितेबाला गत 6 तारीख दिन जिते कुकुरटी आक्रमण कर समय कुकुर को एठारु स्थानांतरित करा दाबी उठीला किंतु कौनसी मते कुकुर को एठारे रखा जो मालिक जनक दाबी करते कि परवर्ती स्थित घटना जाइला थाना को थानू पुलिस वाला पुलिस बाबू मैंने आसी पुलिस आसी एठार तदंत करवर्ती स्थित जो कॉलोनी रही तपस्विनी जो कॉलोनी रही कॉलोनी समस्त जो रही बासिंदा रही समस्ते दाबी करते कि कुकुर को यठार नि जाऊपर घटनार समाधान हे मुझे सीधा सड़क दृश्य देखा ये हूँ से कॉलोनी दृश्य और कुकुर को नापाई जितेबाला ओनर जो रही कुकुर जो ओनर जो भाई रही जिते सी आसिक पहुंची परवर्ती स्थित जो रही जो तांगरा जो रही जिते आसी पहुँची सेत जो एनिमल लवर मैंने रही आसी विरोध करते एमती कि घर लोक कुकुर को नाक से विरोध करते सर कौन कहे वर्तमान कुकुर को जो अर्जुन को कुकुर जो गुरुतर आहत करता वर्तमान आपण मान दाबी रही है जे कुकुरटी एठार स्थानांतरित हो बोली वर्तमान ओनर भाई आसी कुकुरटी को नापी कहते किंतु वर्तमान जो रही एनिमल जो लवर्स रही विरोध करते दूर देखुं प्रथम कथा तो भाई ठीक डिसीजन नहीं कुकुरटा जेहेतु हिंस्र हो जाए कमुड़ी के गोड़ तार ट्रीटमेंट दरकार अच्छी कि तार जहाँ करा कथा ये तो एटलिस्ट सोसाइट रहा कथा नुह से एकदम ठीक डिसीजन नहीं डिसीजन नहीं कुकुर नहीं जाऊँ भल कर थैंक यू। निश्चित रूपे निश्चित रूपे निश्चित रूपे आपण माने जहाँ वर्तमान शुणुंट वर्तमान जहाँ शुणुंट जहाँ शुणुंट वर्तमान कुकुरटी बाहर को आसी सीधा सड़क दृश्य कुकुरटी बाहर को आसी कुकुरटी को वर्तमान एठारु नवापाई प्रक्रिया आरंभ होती वर्तमान कुकुरटी एठारु वर्तमान कुकुरटी एठारे आसी पहुँचीला और कुकुर को नवापाई एठारु आरंभ होती प्रक्रिया सर यस आई एम फोर्सफुली टेकिंग यू जस्ट कीप क्वाइट हाँ नो नो आम सोसाइटी रे शांति सुख शांति रे रहिया चिंता करिचु आमे डिसीजन नेइचु जहाँ मो भाई मोर भाई आबसेन्स डिसीजन नहींचे मो घर को लेकिन जाऊँ विरोध करूँ गोटे धर्म अच्छी जोटा जोटा न्याय थी सही जस्टिस देवी जोटा
ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ମୁଁ ସେଇ କାମଟା କରିବା ପାଇଁ ଯାଉଛି, କିଛି ଅସୁବିଧା ନାହିଁ। ସେ ବିରୋଧ କରନ୍ତୁ, ଆନିମାଲ ଆକ୍ଟିଭିଷ୍ଟ କହୁଛନ୍ତି, ମୋ ଆନିମାଲ ମୁଁ ଯେଉଁଠି ରଖିବି ଇଟ୍ ଇଜ୍ ମାଇଣ୍ଡ ଡିସିସନ, ମୋ ଭାଇଙ୍କ ପାଇଁ ମୁଁ କରୁଛି, ମୋ ଭାଇଙ୍କ ଆବସେନ୍ସରେ ମୁଁ କରୁଛି, ସେଥିରେ ସିଏ କିଏ କହିବାକୁ, ମୁଁ ଅନା ନଥାଇପାରେ। ଠିକ ଅଛି, ଥ୍ୟାଙ୍କ ୟୁ। ମୁଁ ମୋ ବଡ଼ ଭାଇ କହିଲି, ନା ନା ସେ କ'ଣ ସମ୍ପର୍କ ମୁଁ ଜାଣିନି, ନାଇଁ ନାଇଁ। ହଁ ଯାଆନ୍ତୁ, ନିଶ୍ଚିତ ରୂପେ ଆପଣମାନେ ଯାହା ପ୍ରତିକ୍ରିୟା ନେଉଥିଲେ, ଆପଣମାନେ ଯାହା ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ଆନିବଲ ଲଭରମାନେ ଏଠାରେ କୁକୁରଟିକୁ ବର୍ତ୍ତମାନ ଯେଉଁ ରହିଛନ୍ତି ଓନରଙ୍କର ଯେଉଁ ଭାଇ ରହିଥିଲେ, ବର୍ତ୍ତମାନ ସେ କୁକୁରଟିକୁ ଏଠାରୁ ନେଇକି ଯାଉଛନ୍ତି। ଏହା ହେଉଛି ସିଧାସଳଖ ଦୃଶ୍ୟ ଏବଂ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଏ ଆନିବଲ ଲଭରମାନେ ଏଠି ବିରୋଧ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏମାନେ କେତେ ଦୂର ଯାଉଛନ୍ତି, କୁକୁରକୁ ଏଠାକୁ ସେମାନେ ଫେରେଇକି ଆଣୁଛନ୍ତି ନା କୁକୁରଟି ବର୍ତ୍ତମାନ ଏଠାରୁ ପରମାନେଣ୍ଟ ରୂପେ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।